ସେତିକି ଡିଷ୍ଟାନ୍ସ ହେଲା। ରାଇଟ୍ ସାଇଡ୍ ବୁଲୁଛି ମୁଁ, ରାଇଟ୍ ସାଇଡ୍ ବୁଲୁଛି। ହଁ ବୁଲ। ହଁ ବୁଲିବାଟା ଖାଲି କର। ରେଡି ସମସ୍ତେ, ରେଡି କି ସମସ୍ତେ? ਪਰ ਸਟਾਰਟ ਰਿਟਰਨ ਦੇ ਪਲੇ ਆਸ ਹੋਗੁ ਨਹੀਂ ਕਿ ਅਸਲ ਵਾਲੀ ਕੋ ਆਉਂਦੇ ਜਾ ਅਸਲ ਵਾਲੀ ਕੋਈ ਆਸ ਆਸ ମଝିରେ ଆସିକି ସେ ପାଖକୁ ପଳା ଆଗ ପଛ ମିଡିଲରେ ଆସ, ବେଶୀ ଆରାମସେ ଫୁଲ ଆସ ଏପଟେ ଏପଟେ ମତେ ଦେଖ ମତେ ଦେଖ ମତେ ଦେଖ ମତେ ମତେ ଦେଖ ଆସିଲ ଆସ ଆଉ ଥରେ ପଜ କରିଦିଅ ବଜା କହିଲେ ଚାଲ ରେଡି ଚାଲ। ରେଡି ଆସ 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 ବୁଲିବ ଯେତେବେଳେ କହିବ ମାନେ ବୁଲିବ ହାଁ ମାନେ ଏମିତି ଦେଖ ଏମିତି ଲେଫ୍ଟ ସାଇଡ଼ ଏମିତି ବୁଲିବ ମାନେ ଚାଲି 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 ଏ ସାଇଡ଼ ବୁଲି ଲଗ ଟିକେ ଦୂରରୁ ଲଗ ବୁଲ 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 ଏମିତି ଚାଲି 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 ଯିବ ଏ ପାଖରେ ଏମିତି ରହିବ ବେଶୀ ହେଇଗଲା
Bula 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 bula. Ah, Praful. Okay, bhai. ସେ ଆଲିସନ୍ ତା ସାଇଡ଼ରେ ଚେର ଯାକ ଥିଲା କାଢି ଦେଇଛନ୍ତି ଭାଇ ବସିକି ଯେଉଁଟା ସର୍ଟ ସେମିତି ନେବା ଚାଲି ଚାଲି ଯିବ ମୁଁ ତମକୁ ଗୋଟେ ସ୍ପିନ୍ କରିବି ତମ ତାପରେ ଚଷମାଟା ତଳୁ କରି ଗୋଟେ ଥର ଦେଖିବ ତାପରେ ବୁଲିଲା ବେଳକୁ ପଛଆଡ଼ୁ ଗୋଟେ ଥର ଦେଖିବ ପଛରେ ରହିବ ଚାଲ ଚଷମା ତଳକୁ ନାଇଁ ନାଇଁ ତମେ ବୁଲନି କର ଦେଖ ଚାଲ ଚାଲ କୁଆଡ଼େ ବୁଲି କେବେ ବୁଲି ଗଲ ଆଉ ଟିକେ ସେଠୁ ପଳ ଗାଡ଼ି ଆସିଛି କମ୍ପ୍ଲିଟ୍ ହେଇଗଲା ଟିକେ